ଆବଶ୍ୟକ କଥା ତ କହିବିନି ବଟ୍ କାହିଁ ଦୂରରୁ ମାନେ ପରମ୍ପରା ଆମର ରହି ଆସିଛି ଯେମିତିକି ରଜ ବେଳର ପ୍ରଥମ କଥା ହେଉଛି ଯେ ଝିଅମାନେ ସଜ ହୁଅନ୍ତି। ସଜର ମାନେ ହିଁ ଟିକେ ଆଗରୁ କୁମକୁମ ଲଗାନ୍ତି, ଅଳତା ଲଗାନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି। ଏବେ ଟିକେ ସବୁ ଫ୍ୟାସନେବଲ୍ ଆଡ଼କୁ ସମସ୍ତେ ଗତି କଲେଣି। ସମସ୍ତଙ୍କ ସ୍କିନ୍ କେୟାର ପ୍ରପର୍ ଦରକାର, ହେୟାର କେୟାର ପ୍ରପର୍ ଦରକାର, କଲର୍ ଦରକାର। ସୋ ସେଇ ସବୁ ଆକ୍ଚୁଆଲି ରଖି ଡେଫିନେଟଲି ରଜ ଯେହେତୁ ଆଗକୁ ଅଛି ସବୁ ଝିଅମାନେ ସଜ ହେବାର ଟାଇମ୍ ଆସିଯାଏ। ବହୁତ ଖୁସି ଲାଗୁଛି ଯିଏ दिन पर दिन समस्त बहुत स्मार्ट और स्टाइलिश देखा चाहती है। समस्त बहुत ही सुंदर मोबाइल जार सोल सुंदर जार आत्मा सुंदर ताठू अधिक सुंदरता किसी दरकार नहीं। बट ये सब गोटे स्पेशल ओकेजन थाए किसी गोटे एड करवार थाए कि निजर ब्यूटी को एनहांस करवार थाए। समस्त गोटे ट्रस्ट रुहति जगह खोजती तो से स्टाइलर भुवनेश्वर प्लेस जो समस्त ट्रस्ट करेंगे। सो वेरी हैप्पी दैट मैं प्रथम दिन में समय दे पारि बहुत दिन जानी सब टीम को सो वेरी हैप्पी कि जिते बड़ वे आज इनोग्रेट दे पार्टी यूनिसेक्स अलाउंस ऑब्वियसली फॉर मेन एंड वुमेन समस्त ग्रूमिंग सेशंस आवश्यक কথা ତ କହିବିନି ବଟ୍ କାହିଁ ଦୂରରୁ ମାନେ ପରମ୍ପରା ଆମର ରହି ଆସିଛି ଯେମିତିକି ରଜ ବେଳର ପ୍ରଥମ କଥା ହେଉଛି ଯେ ଝିଅମାନେ ସଜ ହୁଅନ୍ତି। ସଜର ମାନେ ହିଁ ଟିକେ ଆଗରୁ କୁମକୁମ ଲଗାନ୍ତି, ଅଳତା ଲଗାନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି। ଏବେ ଟିକେ ସବୁ ଫ୍ୟାସନେବଲ୍ ଆଡ଼କୁ ସମସ୍ତେ ଗତି କଲେଣି। ସମସ୍ତଙ୍କ ସ୍କିନ୍ କେୟାର ପ୍ରପର୍ ଦରକାର, ହେୟାର କେୟାର ପ୍ରପର୍ ଦରକାର, କଲର୍ ଦରକାର। ସୋ ସେଇ ସବୁ ଆକ୍ଚୁଆଲି ରଖି ଡେଫିନେଟଲି ରଜ ଯେହେତୁ ଆଗକୁ ଅଛି ସବୁ ଝିଅମାନେ ସଜ ହେବାର ଟାଇମ୍ ଆସିଯାଏ। ସୋ ଦିସ୍ ଇଜ୍ ଦ ପରଫେକ୍ଟ ଟାଇମ୍ ଯେ ଏପଟେ ବହୁତ ଭଲ ଜାଗା ବହୁତ ଭଲ ଆସିଛି ଯେଉଁଠିକି ସବୁ ଝିଅମାନେ ଆସିକି ନିଜକୁ କରିପାରିବେ, ଏନହାନ୍ସ କରିପାରିବେ ନିଜର I believe जो भी प्रोडक्ट्स हैं